कंगार तत मु राज्य धरी देती तू पुणी ए मो राज्य को फेरी आसु रे अलक्षणी तू ए राज्य को फेरी आसु ताहले ठीक अच्छी मु जानी जाइए आज तुमर दुई जनकर प्रेम संपर्क अच्छी लज्जा मारे नहीं ते तू मोर सान भाई ही एवं तू कौ कर्म करुचु तेरा दुई पुत्र को मु हत्या करी देछि बड़ भाई एबे तू किछि करी पारिबुनु मते किछि करी पारिबुनु तते युद्धरे विताड़ित करी राज्य दरबार रु विताड़ित करी देबी ताहले ठीक अछि अंगे जदि शक्ति अछि धर अस्त्र कर रण युद्ध चल बड़ भाई धर अस्त्र करिबा ए जाओ शक्तिर परीक्षा भाई मत क्षमा कर दियो भाई मु थरे मात्र तो भूल कर देछि मते एमिति बाड़ौछ काहे ना तते क्षमा देबिनी मते जेबेति बारी थिलु राज्य दरबार रु विताड़ित करी देइथिलु आज मु तते एही राज्य सिंहासन मुक्त बनिंदय बलात्कार रे टाणी आनी माड़ मारी तते विताड़ित करी देबी तुमर साना भाईटा परा तू काहे एमिति होछु मते छाड़ी दे भाई थरुटे क्षमा कर दे ना ना छाड़ीबी नहीं तते ते मूर्ख ए राज्य सिंहासन मुकुट ना भाई मते छाड़ी दे भाई मु तते नेहुरा होछि भाई मते छाड़ी मत छाड़ दे भाई भाई अरे भाई तुमर सान भाईटा परा मत थरु मात्र क्षमा कर दे ना तोते क्षमा देवी नहीं तोते माड़ मारी ए राज्य दरबार रु विताड़ित करी देबी क्षमा कर है मते सान मोर भाई क्षमा कर है मते सान मोर भाई थर मात्र भूल करी थर मात्र भूल करी करुछि शरणे
ମତେ ଛାଡ଼ି ଦିଅ ଭାଇ। ମତେ ଏମିତି ମାରୁଛ କାହିଁକି? ମୁଁ ତମକୁ ନେହୁରା ହେଉଛି, ମତେ ଛାଡ଼ି ଦିଅ। ଛାଡ଼ି ଦେବିନି। ତତେ ମାଡ଼ ମାରି ବାହାର କରିଦେବି ମୂର୍ଖ। ତୁ ଶୀଘ୍ର ଛାଡ଼ି ଯା। ଭାଇ ଅଜଣା ବାଟ କେମିତି ଜାଣିବ ଜୀବନ ବାଟରେ ହସିବ ମୋଡ଼ ବାଟ ଚାଲୁ ଚାଲୁ बटोइटे के बे भांगिले जाए मीठी मोड़ा अदिनिया झाड़ा भांगी दे जाए सुख सपना रणीड़ा केबे से हंसाए केबे से कंदाए आसीब एमिति मोड़ा जीवन जगिती मरण बाटको मरण आसुनी हाय केमितिका जीवन केमितिका बंधन केमितिका जीवन ଭାଇ ମତେ ଏତିକି କଷ୍ଟ ଦଉଛ କାହିଁକି? ପାରୁଛ ଯଦି ମତେ ଏ ରାଜ୍ୟରୁ ବାହାର କରିଦିଅ ପଛେ, ମତେ ଆଉ ଭାରି କଷ୍ଟ ଦିଅନି ଭାଇ, ଭାରି କଷ୍ଟ ଦିଅନି। ତତେ ଆଉ ମୁଁ ରଖିବାକୁ ଇଚ୍ଛା ହେଉନି। ତତେ କାଢି ଦେବାକୁ ଇଚ୍ଛା ହଉଛି। ତୋ ଦୁଇ ପୁତ୍ରକୁ ମୁଁ ମାରି ଦେଇଛି। ପାଖକୁ ପଠେଇ ଦେବି। ନା ଭାଇ ଆଉ ଏତେ କଷ୍ଟ ଦିଅନି। ମୁଁ ତମର କର୍ଣ୍ଣ ଏତେ କ୍ଷତି କରିଛି ଯେ ଏମିତି କଷ୍ଟ ଦଉଛ। ଛାଡ଼ି ଦିଅ ଭାଇ, ମତେ ଛାଡ଼ି ଦିଅ। ତତେ ନିଶ୍ଚୟ ମାରିବି ଏଥର।
ତୁମେ ତାହେଲେ ବଞ୍ଚିଛ। ଆଉ ବଞ୍ଚିବୁନି କେମିତି? ତୋ ପାଖରେ କାଲମାନେ ଠିଆ ହେଉଛନ୍ତି, ଦେଖି ପକା। ଯେତେ ଅନ୍ୟାୟ ଅତ୍ୟାଚାର କରୁଛୁ ତା ପ୍ରତିଫଳ ନିଶ୍ଚୟ ଭୋଗ କରିବୁ ରେ ମୂର୍ଖ। ହେଲେ ମୋ ପିତାକୁ ଏତେ ପ୍ରହାର କରୁଛୁ କାହିଁକି? ନାଇଁରେ ବଡ଼ ପୁଅ, ଆରେ ସେ କଥା କୁହ ନାହିଁ। କେତେ ସମ୍ବୋଧନ କରି କଥା କହୁଛୁ? ଆରେ ନାଇଁରେ ବଡ଼ ପୁଅ। କିଏ ବଡ଼ ପୁଅ ତମର? ନାଇଁରେ ବଡ଼ ପୁଅ, ମୁଁ କିଛି ଭୁଲ କରିନି। ମତେ ତୁମେ ମାନେ କ୍ଷମା କରିଦିଅନ୍ତୁ। କଣ ତତେ କ୍ଷମା କରିଦେଲେ ଜନ ସମାଜ ମତେ କ୍ଷମା କରିବେନି। ତପରି ଅନ୍ୟ ଅତ୍ୟାଚାର କରୁଥିବା ପ୍ରାଣୀକୁ ଏଠି ହିଁ ଶେଷ କରିଦେବି। ଆଉ ତୋ କାହାଣୀଟା ସମାପ୍ତ କରିଦେବି। ଶୁଣରେ ବାବୁ, ସେମିତି କୁହନି। ମୁଁ ବି ତୁମରି ପିତା, ତୁମ ସାନ କାକା, ବୁଝିଲ? ଯାହା ହୋଇଯାଇଛି ହୋଇଯାଇଛି, ହେଲେ ମତେ ତୁମେ କ୍ଷମା କରିଦିଅନ୍ତୁ। ତମକୁ ସାନ କାକା ବୋଲି ମୁଣ୍ଡରେ ମୁଣ୍ଡେ ତମକୁ ପୂଜା କରିବା ଚିନ୍ତା କରିଥିଲି। ଏଠି ତମେ କି ପ୍ରକାର ବ୍ୟବହାର କରିଛ ତମେ ଜାଣ ନାହିଁ କି? ଏ ଡାହାଣୀ ମା, ହଁ, ସେ ତୁମର ଡାହାଣୀ ମା। ସେ ଏଇ ନାଟକର ଗୋବର୍ଦ୍ଧନଟା ସେ। ଆରେ ବାବା ତମକୁ ଜନ୍ମ କଲା ମା ପରି ପୂଜା କରୁଥିଲି। ହେଲେ ଶେଷରେ କ'ଣ ଦେଲା? ଈର୍ଷା ଅହଙ୍କାରରେ ମୋତେ ପୋତି ଦେଲ। ଆଉ ମୋ ସୁନାର ସଂସାରକୁ ତମେ ଭାଙ୍ଗି ଦେଇଛ। ତମେ କେଉଁ ଅଧିକାରରେ ସେ ରାଜମୁକୁଟକୁ ଧରିଛ? ଦେଉନ। ଆରେ ବାବା ସାରଙ୍ଗ ତରଙ୍ଗ, ଏ ଦୁଇ ଜଣଙ୍କୁ ଛାଡ଼ିବା ନାହିଁ ରେ ବାବା। ଏମାନେ ବହୁତ ନିର୍ଯାତନା ଦେଇଛନ୍ତି ମତେ, ଆଉ ତମକୁ ମଧ୍ୟ। ଏ ଅଲକ୍ଷଣୀକୁ ଆଉ ଛାଡ଼ିବା ନାହିଁ। ପିଟି ପିଟି ଏ ରାଜ୍ୟରୁ ତଡ଼ିଦେବା। ହଁ, ଠିକ କହିଛ ବଡ଼ ଭାଇ। ସେ ଅଲକ୍ଷଣୀଟାକୁ ପିଟି ପିଟି ବାହାର କରିଦିଅ। ଆଉ ମତେ ଏ ରାଜ୍ୟ ଦରବାରରେ ମତେ ରଖନ୍ତୁ ବଡ଼ ଭାଇ। ତମର ରାଜ୍ୟ ଦରବାରରେ ସ୍ଥାନ ନାହିଁ। ତମର ଅନ୍ୟ ଅତ୍ୟାଚାର କରୁଥିବା ପ୍ରାଣୀ ଯଦି ଏ ରାଜ୍ୟରେ ରହିବ, ସମସ୍ତଙ୍କ ବିଷୟ ପରି ବିସ୍ଫୋରଣ କରିଦେବ। ଆଉ ଗୋଟିଏ ରହିଲେ ଅନେକ ଅତ୍ୟାଚାରୀ ବାହାରିବେ। ତମକୁ ଏଇଠୁ ହିଁ ବାହାର କରିଦେବାକୁ ଉଚିତ। ପିତା, ହଁ ବାବା ସାରଙ୍ଗ। ଏଇ ଡାହାଣୀ ଆଉ ଏଇ ଅତ୍ୟାଚାରୀକୁ ତମେ ଯଥାଶୀଘ୍ର ବାହାର କରିଦେବ। ଅରେ ବାବା ସାରଙ୍ଗ ତରଙ୍ଗ, ଏଇ ଦୁଇ ଜଣଙ୍କୁ ପିଟି ପିଟି ଏ ରାଜ୍ୟରୁ ତଡ଼ିଦେବା। ନାଇଁ ବଡ଼ ଭାଇ, ମୁଁ କିଛି ଦୋଷ କରିନାହିଁ। ଯାହା ଦୋଷ କରିଛି ଏଇ ତୁମର ସାନ ରାଣୀ, ତାକୁ ବାହାର କର। ମତେ ବାହାର କରନ୍ତୁ ନାହିଁ। ଦୁର୍ଗେଶ୍ୱରୀ, ତୁ ମଧ୍ୟ ଆଜି ଶାସ୍ତି ପାଇବୁ, ଆଉ ତୁ ମଧ୍ୟ ବି ଆଜି ଶାସ୍ତି ପାଇବୁ। ତୁମର ଶେଷ ନିଷ୍ପତ୍ତି। ହଁ ହଁ ହଁ, ଏହା ହେଉଛି ମୋର ଶେଷ ନିଷ୍ପତ୍ତି। ମୁଁ ବହୁତ ବଡ଼ ଭୁଲ କରିଛି ସ୍ୱାମୀ, ବହୁତ ବଡ଼। ମୋ ପାଖରେ ଦୟା କ୍ଷମାର କୌଣସି ସ୍ଥାନ ନାହିଁ। ବଡ଼ ଭାଇ, ସେଥିର ଲାଗି କହେସନ୍ ବଡ଼ ଭାଇ, ଏତ ଭୁସ୍କି ମେହେଜି ଆନବାଟା ନେଇছে। দেখ তোকে কা তোতে সে কহলা যে ভাল ছিল সেতকে বেলে তোমকে মন করি করি আসলা, তুমি বিহা হেলা কর এই মতে রসেলা এই মেহেজি। তো কম ভুসকি মেহেজি বলবু, ভলে খেড় খেড়ি মেহেজি আনি থে তু এন্তা রকম নেই করি থিতা। আর ই দুই পুଅকে মারবা লাগি চেষ্টা নি করি থিতা রে দাদা। চুপ কর বলবন্ত। এতির লাগি ই মেহেজি কি না তেলা বাটিটা সুইল দে। আর মতে ক্ষমা করি দে দাদা, মতে ক্ষমা করি দে। ମୋ ପାଖେ ଦୟା କ୍ଷମା କୌଣସି ସ୍ଥାନ ନାହିଁ। মতে ক্ষমা করি দে রে বরখা দাদা, ক্ষমা করি দে, মতে ক্ষমা করি দে রে বরখা দাদা, ক্ষমা করি দে। যদি ক্ষমা নেই গলে রাজা দানরে, যদি ক্ষমা নেই গলে রাজা দানরে, মতে টোটি পিপি মারি দে, ক্ষমা করি দে, মতে ক্ষমা করি দে রে মোর ভুসকা দাদা, ক্ষমা করি দে, মতে ক্ষমা করি দে রে রাজেশ দাদা, ক্ষমা করি দে দাদা, ক্ষমা করি দে দাদা।
ମୁଁ ଆଜି ଛାଡ଼ିବି ନାହିଁ ଏଇଠି ଟିକେ ରାଜ୍ୟରୁ ଧରିଦେବି ଚାଲିଯାଏ ମୋ ରାଜ୍ୟରୁ ଆଉ କେବେ ବି ଆସିବୁନି ଏ ଦାଦା ତାହେଲେ ଶୁଣ এই বড় ন খাবি মতে গুড়লা দাদা খাপে কহিদেছি শোন কেন বেলা জানিছু এ বড় না ছানি বসলা কুয়া হো রোজার দুইটা পিলা হো রোজার দুইটা ছুয়া বলবন্ত ছানি বসলা কুয়া হো রোজার দুইটা পিলা হো রোজার দুইটা ছুয়া তাকু জলদি জলদি হত্যা কর সেনাপতি শুণ এথর বলবন্ত মুই কহুছে বনে খবর সেনাপতি শুণ এথর তাহলে তোর মধ্যে মুতলি আমি তোকে ছাড়িনি আর শুন দাদা আর কেন বেলা জানিছু ই নকি ডেম নখা আর কহলা যে রাজার পাট রানী হো নাম দুর্গে সরি হো নাম দুর্গে সরি তাকু জলদি ফসা ফুসি কর তাকু জলদি রসারুসি কর সেনাপতি শুণ এথর মুই কহুছে বনে খবর সেনাপতি শুণ এথর এত বেলারে দাদা বন্যা ঠিক আছে দাদা এবে তো বুঝলু এ ফুসকি মেহেজি কে আর এই বটনাক কে সে ডলাবাট কে নে তোর ই দুইটা পিলা কে কো আর সে দুইটা কে সিল দিও আর মুই হিন্দি মাগি মঙ্গা করি খেবি হো মতে রাজ্য দরবারের ভিতর বলবন্ত তু যেতি রাସ উপସ୍କା ପିନ୍ଧିଛୁ ସବୁ ଖୋଲିକି ଯିବାକୁ ପଡିବ মহারাজ মহারাজ ও মহারাজ মুই কে কাম নাই করি খালি খালি মুই বতাইছে ই সব কাম করছে তোমার লেগে সভা করবি তোমার গায়ে গুয়া সভা করবি বগা ছাড়ি দিও মহারাজ ତତେ ମୁଁ ଆଜି ଛାଡ଼ିବି ନାହିଁ ମାରି ମାରି ଜୀବନରୁ ମାରିଦେବି নাই মহারাজ আপন হচ্ছে কর্ণাটক রাজ্যের রাজা মতে মারিদেলে নরহত্যা হয়েযিব এମାନଙ୍କୁ নিশ্চয় ଏବେ କାରାଦଣ୍ଡ ଦେଇଦିଅନ୍ତୁ ତୁ ଯେତିକି ପାପ କରୁଛୁ ସେ ନାରାୟଣ ମଧ୍ୟ କ୍ଷମା ଦେଇପାରିବେ ନାହିଁ ତତେ ମୁଁ ଆଜି ଛାଡ଼ିବି ନାହିଁ ସାରଙ୍ଗ ତରଙ୍ଗ ପୁତ୍ର ଦେଖୁଛ କାହିଁକି ଏମାନଙ୍କର ରାଜ ପୋଷାକ ଖୋଲି ଏ ରାଜ୍ୟରୁ ତଡ଼ିଦିଅ ହଁ ପିତା ଆପଣଙ୍କ ଆଦେଶ ହୋଇଛି ନିଶ୍ଚୟ ତାହେଲେ ଠିକ ପାଳନ ଅଛି କରିବୁ ଏମାନଙ୍କୁ ଆମ ରାଜ୍ୟରୁ ବିତାଡ଼ିତ କରିଦେବୁ ହରେ ବାବା ଏମାନଙ୍କ ରାଜ ପୋଷାକ ଖୋଲି ଏ ରାଜ୍ୟରୁ ବିତାଡ଼ି କରିଦିଅନ୍ତୁ ଛାଡ଼ି ଦିଅନ୍ତୁ ବଡ଼ ଭାଇ ମତେ କିଛି କହନ୍ତୁ ନାହିଁ ତମ ପରି ଅନ୍ୟ ଅତ୍ୟାଚାରୀ କରୁଥିବା ପ୍ରାଣୀ ଆମ ରାଜ୍ୟରେ ଦରକାର ନାହିଁ ତମେ ଏଠୁ ନିଶ୍ଚୟ ତ ବାହାରି ଯାଅ ଇଟା ଆରେ ବାବା ସାରଙ୍ଗ ତାକୁ ମଧ୍ୟ ଏଇଟା ପିନ୍ଧାଅ ଏ ବଟନାକୁ ভিনা হ মতে সেটা নেই এ মুই কিছু কাম নাই করবা মই দোষ নেই করলার দাদা রে বাবু বড় বাবু মই দোষ নেই কলা নাই হেতার বুদ্ধি কে ধরি করি মই হেতার বুদ্ধি কে ধরি করি মই কাণ্ডটা করি তাকে ওলা তাকে ওলা তাকে ওলা হেতার বুদ্ধি কালনু আমি হবে ଏବେ
ବଳବନ୍ତ ହଁ ବଡ଼ ଭାଇ ତତେ ମଧ୍ୟ ଆଜି କହିଦଉଛି ତୁ ଏ ରାଜ୍ୟରୁ ସେ ରାଜ୍ୟରୁ ଭିକ ମାଗିକି ଆଜି ଖାଇବୁ ହେଲା। ତତେ ଆଜି ମୋ ରାଜ୍ୟରୁ ତଡ଼ି ଦଉଛି, ଚାଲିଯାଏ ମୋ ରାଜ୍ୟରୁ। ଠିକ ଅଛି ବଡ଼ ଭାଇ, ତାହେଲେ ମୁଁ ଚାଲି ଯାଉଛି। ଅନ୍ୟ ଅତ୍ୟାଚାର କରୁଥିବା ପ୍ରାଣୀ କେବେ ତମ ଆମ ସମ୍ମୁଖରେ ଆସିବନି, ଆଉ ଆସିଲେ ତମ ଗଣ୍ଡୁରି ମୁଣ୍ଡ ଅଲଗା କରିଦେବୁ। ସ୍ୱାମୀ ମୁଁ ବହୁତ ବଡ଼ ଭୁଲ କରିଛି ସ୍ୱାମୀ, ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କର। ନା, ମୁଁ ତତେ କ୍ଷମା ଦେଇପାରିବନି, ଚାଲିଯା ମୋ ରାଜ୍ୟରୁ। ପିତା ମୋର ପ୍ରଣାମ। ଉଠ ଉଠ। ଆରେ ବାବା ସାରଙ୍ଗ ତରଙ୍ଗ, ଇଏ କିଏ କି? ମୁଁ ତ ଜାଣିପାରୁନି। ସବୁ କଥା କହିବୁ ପିତା। ପିତା ଆମେ ଯାଇଥିଲୁ ସେଇ ସାନ କାକାଙ୍କର ଇଚ୍ଛା ଅନୁଯାୟୀ ଶିକାର ଭ୍ରମଣ କରିବା ନିମନ୍ତେ, ଆଉ ଶିକାର ଭ୍ରମଣ କରିବା ନିମନ୍ତେ ଯାଇଥିଲୁ। ଆଉ ଆମେ ବେନି ଭାଇଙ୍କୁ ସେ ଆଦେଶରେ ତମେ ସେଇ ବଣ ଜଙ୍ଗଲ ମଧ୍ୟରେ ଯାଇ ଶିକାର କରି ଆଣିବ ବୋଲି, ଆଉ ତାଙ୍କ କଥା ପାଳନ କରି ଆମେ ଯାଇଥିଲୁ। ବାବା ଆଉ ଯାଇଛୁ ସେ ପୁଷ୍ପ ଉଦ୍ୟାନ ମଧ୍ୟରେ ଏ ଅବଳା ନାରୀକୁ ମୋ ପକ୍ଷଟା ବଡ଼ ପାର କରୁଥିଲେ। ଠିକ୍ ସେ ସମୟରେ ଆମେ ଯାଇ ପହଞ୍ଚିଗଲୁ, ଆଉ ପହଞ୍ଚିଗଲୁ ଆଉ ସେ ଆମ ସହିତ ଯୁଦ୍ଧ କଲେ, ଆଉ ଯୁଦ୍ଧରେ ପରାଜିତ ହୋଇ ସେ କୁଆଡ଼େ ଚାଲିଗଲେ। ତେଣେ ଆମେ ବେନି ଭାଇ ରହିଲୁ ସେଇଠି। ଆଉ ଏ ନାରୀକୁ ଦେଖି, ଏଇ ନିଜ ମୁଖକୁ ଦେଖି ମୋ ମନଟା ଆକୃଷ୍ଟ ହୋଇଗଲା। ଆଉ ଆମେ ଭାଇ ଭାଇ ଭିତରେ ଦୁଇ ଜଣ ପସନ୍ଦ କଲୁ ଏ ରୂପସୀ। ବାବା ତେଣେ ସେ ଦୁଇ ଜଣ ରୂପସୀକୁ ପସନ୍ଦ କରିଲା ପରେ ଆମେ ଦୁଇ ଜଣ ଗୋଟିଏ ନାରୀର ପ୍ରେମ ପାଇଁ ଦୁଇ ଭାଇ ଯୁଦ୍ଧରେ ଯୁଦ୍ଧ ହୋଇଗଲୁ। ସେ ବଳୁଛି ମୁଁ ରଖିବି ତାହାକୁ, ଆଉ ମୁଁ ବଳୁଛି ମୁଁ ରଖିବି ତାହାକୁ। ତେଣେ ଆମେ ଦୁଇ ଜଣଙ୍କର ଟଣା ବଳର ଶକ୍ତି ପରୀକ୍ଷା ହେଇଗଲା। ଯିଏ ଶକ୍ତିରେ ଜିତିବ ଆଉ ସିଏ ତାକୁ ବାହା ହେବ। ତେଣେ ମୁଁ ଜିତିଲି ପିତା, ଆଉ ତାଙ୍କୁ ମୋ ପତ୍ନୀ ରୂପେ ଗ୍ରହଣ କରିଛି। ଆଉ ତେଣେ ମୋ ସାନ ଭାଇକୁ ମୁଁ ବାହାର କରିଦେଲି। ତେଣେ ଆଉ ସେଇ ତମ ଭାଇଟା କଣ କଲା ଭାଇ, ତମ ଭାଇଟା ମାରିକୁ ନଈରେ ଭସେଇ ଦେଲା ମୋ ସାନ ଭାଇକୁ। ତେଣେ ସେଇ ରାଜ୍ୟରେ କେଉଟ ଜୀବନ ମାନେ ତାଙ୍କୁ ଜାଳରେ ଆଣି ବଞ୍ଚେଇଥିଲେ। ସେ ଧର୍ମ ପିତା ମାତା ନାଟକ ସରିନି, ବସନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମ ନାଟକର ପରିସମାପ୍ତି ଘଟିବ। ଟିକିଏ ସମୟ ନିଅନ୍ତୁ। ବବିତା ତାମାନେ ମୋ ଧର୍ମ ପିତା ମାତା ମୋ ଭାଇଙ୍କୁ ଜୀବନ ରକ୍ଷା କଲି। ତେଣେ ଖୋଜି ଖୋଜି ଆସିଲି, ମୁଁ ପାଇଲି ମୋ ଭାଇଙ୍କୁ। ମୋତେ ସେଇ କାକାଟି ନିର୍ମମ ଭାବରେ ମୋତେ ମାଡ଼ ମାରୁଥିଲା ସମୟରେ ମୋତେ ଆସି ରକ୍ଷା କଲା ମୋ ଭାଇଟା। ସେଣିଠୁ ଦୁଇ ଜଣଙ୍କ ସାକ୍ଷାତ ହେଲା। ଆଉ ସେ ଧର୍ମ ପିତା ମାତା ମୋତେ ଲାଳନ ପାଳନ କରି ରଖିଥିଲେ। ଆଉ ଶେଷରେ ଆପଣଙ୍କ ସନ୍ନିଧ୍ୟରେ ଆମେ ଆସିଲୁ, ଆଉ ଏଠି ଦେଖିଲୁ ତମକୁ ନିର୍ମମ ଭାବରେ ମାରି ଚାଲିଛନ୍ତି। ଜୀବନରେ କେତେ କଷ୍ଟ ଘଟି ଯାଇଛି, ଆଉ ମୁଁ ଟିକିଏ ମଧ୍ୟ ଜାଣିପାରିଲି ନାହିଁ। ଅନ୍ୟର କଥାରେ ପଡ଼ି ନିଜ ଘର କଥା ତମକୁ ନଜରେ ନ ଶୁଣେ ଆମେ ତୀର୍ଥ ଭ୍ରମଣ କଲୁ ବୋଲି ଏତେ ଗୋଟା ଘଟିଗଲା ପିତା। ଆମକୁ ଆମ ଭେଣି ଭାଇକୁ କ୍ଷମା କରିଦେବ ପିତା, କ୍ଷମା କରିଦେବ। ପୁତ୍ର ସାରଙ୍ଗ ତରଙ୍ଗ, ତମେ ଏମିତି କ୍ଷମା ମାଗନି ରେ। ବାବା ସାରଙ୍ଗ ତରଙ୍ଗ, ହଁ ପିତା। ବାବା ସାରଙ୍ଗ, ତାହେଲେ ଏ ଝିଅ ସହିତ
ତମର ମଧ୍ୟ ମୁଁ ଆଜି ବାହାଘର କରିଦେବି। ହଁ ପିତା, କାହିଁ ବିବାହ ପାଇଁ ଅଛି ପିତା। हेलो ଆମର ଯୋଉ ଶିଶୁପୁତ୍ର ଅଛନ୍ତି ନବଜାତ ଶିଶୁପୁତ୍ର ଯଥା ଶୀଘ୍ର ନେଇକି ଆସନ୍ତୁ। ଆମର ନବଜାତ ଶିଶୁପୁତ୍ରକୁ ଅନୁରୋଧ ତାଙ୍କର ମାତା ପିତାକୁ ଅନୁରୋଧ ଯଥା ଶୀଘ୍ର ନବଜାତ ଶିଶୁପୁତ୍ରକୁ ନେଇକି ଆସନ୍ତୁ ଏ ମଞ୍ଚକୁ। କାହିଁକି ନା ଯାଙ୍କ ପାଇଁ ନାଟକଟା ହଉଛି ଯଥାଶୀଘ୍ର ନବଜାତ ଶିଶୁପୁତ୍ରକୁ ନେଇକି ଆସନ୍ତୁ ଆମ ମଞ୍ଚ ପାଖରେ। ଯାଙ୍କ
ପାଇଁ ନାଟକଟା ହେଉଛି। ଆଉ ତାଙ୍କ ପିତାମାତାକୁ ମଧ୍ୟ ଅନୁରୋଧ ସେ ନବଜାତ ଶିଶୁପୁତ୍ରକୁ ନେଇକି ଆମ ମଞ୍ଚ ପାଖରେ ଚାଲି ଆସନ୍ତୁ। যার লাগি নাট হচ্ছে সে নবজাত শিশুপুত্রকে নেইকি আস আর তাঙ্কর বাপা মা বি আস। আমার 21 করবার কর্তাঙ্ক